ଗଲେ ଜିଆରଏସ୍ ସ୍ୱାଗତ ପଣ୍ଡା। ନିଖୋଜକୁ ବର୍ଷେ ପୁରିଲାଣି, ମିଳୁନି ପତା। ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ, କାହିଁକି ଆଗଉନି ତଦନ୍ତ। ବର୍ଷେ ହୋଇଗଲା, ତା ଆଖିର ନୟନକୁ ଦେଖିନାହିଁ ମା। ପୁଅ ମୋର କେଉଁଠି ଥିବ, କେମିତି ଥିବ, ସେ ଠିକ ଅଛି ତ, ଏକଥା ଭାବି ଭାବି କାନ୍ଦୁଛି ମା। ମାସ ପରେ ମାସ ଗଡ଼ୁଛି, ହେଲେ ଗଞ୍ଜାମ ଜିଲ୍ଲା ପୁରସ୍ତମପୁର ବ୍ଲକ ସୁନାଥର ଏବଂ ଷୋଳଘର ପଞ୍ଚାୟତର ଜିଆରଏସ୍ ସ୍ୱାଗତ ପଣ୍ଡାଙ୍କ ଖୋଜ ଖବର ନାହିଁ। ପୁଅ କଥା କହୁ କହୁ ମା ଆଖିରୁ ଝରି ପଡ଼ୁଛି ଧାରଧାର ଲୁହ। ଗତବର୍ଷ ଅଗଷ୍ଟ ମାସ 9 ତାରିଖ ରାତି ପ୍ରାୟ 9:20 ବିଡ଼ିଓଙ୍କ ସହ ଦେଖା ହେବାକୁ ବ୍ଲକ ଯାଉଛି ପତ୍ନୀଙ୍କୁ କହି ବାହାରକୁ ଗଲେ ସ୍ୱାଗତ। ତାପରେ ଘରକୁ ଫେରିଲେନି କି ଫୋନ୍ ଲାଗିଲା ନାହିଁ। ଏନେ ସ୍ତ୍ରୀ ଲିଜା ପୁରସ୍ତମପୁର ଥାନାରେ ଏତଲା ଦେଇଥିଲେ। ପରେ ଗଡ଼ସାହି ନିକଟରୁ ବାଇକ୍ ଓ ହାଡ଼ିସାହି ଛକରୁ ସ୍ୱାଗତଙ୍କ ମୋବାଇଲ ମିଳିଥିଲା। ସିସିଟିଭି ଫୁଟେଜ୍ରେ ସ୍ୱାଗତ ଚାଲିକି ଯିବାର ଭିଡ଼ିଓ ବି ପୋଲିସ ପାଇଥିଲା। ଏସ୍ପିଙ୍କୁ ଅନେକ ଥର ଭେଟିଛନ୍ତି ବାପା ମା, ହେଲେ ଆଜି ଯାଏଁ ପୁଅର କୌଣସି ପତା ମିଳିଲା ନାହିଁ। ପୋଲିସ ପୁରସ୍ତମପୁର ନାହିଁ କି ଛତ୍ରପୁର ଏସ୍ପିଙ୍କ ଅଫିସରୁ କିଛି ଖବର ଆସୁ। ଆଉ କୁଆଡ଼େ ଗଲା, ଆମେ ତ ଆଜ୍ଞା ଛତ୍ରପୁର ଥିଲୁ, ଆଉ ସେ ପୁରସ୍ତମପୁର ଥିଲେ, ଆଉ କୁଆଡ଼େ ଗଲା ବୋଲି ଆମକୁ କ'ଣ କହିବୁ କୁହନ୍ତୁ। ମାରଳ ମଙ୍ଗଳ ଆମର କିଛି ନାହିଁ, ଆଉ କି ପଇସା ପତ୍ର ଆମ ମାଗିବାର ନାହିଁ। ମୋର ପେନ୍ସନ୍ ମିଳୁଛି, ମୁଁ ଏଠି ଆମେ ସେମାନେ ରହୁଛୁ ଆରାମ ଇଏରେ, ଆଉ ତାଙ୍କେ ତ ତାଙ୍କୁ ପଇସା ପତ୍ର ମାଗିବାନି, କ'ଣ କିଛି ତ ଆମେ ଜାଣିପାରୁନୁ ଆଜ୍ଞା। ଆଉ ମୁଁ ପ୍ରଶାସନକୁ ଖାଲି ଏତିକି ଅନୁରୋଧ କରୁଛି ଯେ ସେ ଜଣେ ସରକାରୀ କର୍ମଚାରୀ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଫିସର ସାର୍ମାନେ ସମସ୍ତେ ତାଙ୍କ କାର୍ଯ୍ୟଟିକୁ ତତ୍ପର ସହିତ କରିପାରିଲେ ମୋ ସ୍ୱାମୀ ମୋ ପାଖକୁ ଆସିବ ଜଲ୍ଦି ଆସିବ। ଏତେ ଦିନ ହେଲା ପୁଅକୁ ନ ପାଇ ବାପା ମା ଏବେ ପାଗଳ ପ୍ରାୟ। ନିଖୋଜକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ତଦନ୍ତ ଶିଥିଳତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କାହିଁକି ବର୍ଷେ ହେଲା ନିଖୋଜ ବ୍ୟକ୍ତିଙ୍କ ଅନୁସନ୍ଧାନ କରିପାରୁନି ପୋଲିସ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। କ'ଣ ମୁଁ ତ କିଛି ଜାଣିପାରୁନି, ମୋ ପିଲା ତ ସୁଭଲା ବି ସେମିତି କିଛି ଇଏ ନାହିଁ, କ'ଣ ହେଇଛି ଏ ଭିତରେ ଘଟଣା ମୁଁ କିଛି ଜାଣିପାରୁନି। ମୁଁ ତ ଗଣ୍ଡଗୋଳ ହେଇଥିଲେ କି ପାଟିତୁଣ୍ଡ ହେଇଥିଲେ କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଇଥିଲେ ହେଲେ ମୁଁ ଜାଣିନି, ମୁଁ ତ କିଛି ଜାଣିନି। ଆମେ ତ ଛତ୍ରପୁର ଅଛୁ, ସିଏ ତ ସେଇଠି ଇଏ ଅଛି, ମୁଁ କେମିତି ଜାଣି ଏହାର କାରଣ କ'ଣ ଆମେ ଜାଣିପାରୁନୁ। ୟା ଭିତରେ ପୋଲିସ ପ୍ରଶାସନର ହାତ ଅଛି ନା କ'ଣ ଅଛି, ସେ କାହିଁକି ତାକୁ ସ୍ପଷ୍ଟ ଭାବେ କରୁନାହାନ୍ତି, କ'ଣ ପାଇଁ ଏଇଟା ଇନକ୍ୱାରି କରୁନାହାନ୍ତି, ନା ତଦନ୍ତ CBI ବି ତଦନ୍ତ କରାଯାଉ ଏହା ପ୍ରତି କ'ଣ ହେଇଛି ଘଟଣାଟି। ଏଇଭଳି ପୋଲିସ ପ୍ରଶାସନଙ୍କର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସୁଛି। ଗଞ୍ଜାମ ଜିଲ୍ଲାରେ ଛୋଟିଆ ଛୋଟିଆ କର୍ମଚାରୀଙ୍କ ଉପରେ ଅସୁବିଧା ହେଲା ବେଳେ ପୋଲିସ କୌଣସି କାର୍ଯ୍ୟକାରୀ ନେଉନି, ତେଣୁକରି ବହୁତ ସନ୍ଦେହକୁ ନିଶ୍ଚିତ ଭାବରେ ଆସୁଛି। ବର୍ଷେ ବିତିଗଲା, ଆଉ କେତେ ଦିନ ଲାଗିବ ତଦନ୍ତ? ନିଖୋଜ GRSଙ୍କ ପତା ମିଳିବ ନା ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିବ? ବ୍ରହ୍ମପୁରରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।